ଆଜିର ଦିନ ବହୁତ ଖୁସିର ଦିନ ଆମ ପାଇଁ, ପୁରା ଏଣ୍ଟାୟାର ଟିମ୍ ଦମନ ପାଇଁ। ମୁଁ ଆମ ରାଜ୍ୟ ସରକାରକୁ, ଆମ ଅନୁରେବୁଲ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ଫିଲ୍ମକୁ ରେକଗ୍ନାଇଜ୍ କରିବା ପାଇଁ, ଆଉ ଆପ୍ରିସିଏଟ୍ କରିବା ପାଇଁ, ଏବଂ ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରିବା ପାଇଁ। ଇଟ୍ସ ଏ ହ୍ୟୁଜ୍ ଇନ୍ସପିରେସନ୍, ଇଟ୍ସ ଏ ହ୍ୟୁଜ୍ ମୋଟିଭେସନ୍ ଫର୍ ଦି ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି। ଥ୍ୟାଙ୍କ ୟୁ ସୋ ମଚ୍। ଆଉ ଯେଉଁମାନେ ଦମନ ଦେଖି ନାହାନ୍ତି, ପ୍ଲିଜ୍ ଜାଣନ୍ତୁ।